ସବୁବେଳେ ଏକା ପ୍ରକାର ଖାଇବା ଖାଇ ମଣିଷ ବୋର ହେଇଗଲାଣି। ପାଟିର ଟେଷ୍ଟକୁ ବଦଳାଇବା ପାଇଁ ଆଜି ରୋଷେଇରେ ଛୋଲେ ଆଉ ଜିରା ରାଇସ୍କୁ ବନେଇବା ପାଇଁ ପ୍ଲାନ୍ କଲି। ପ୍ରଥମେ ଜିରା ରାଇସ୍ ପାଇଁ ଡିସ୍ରେ ତେଲ ଦେଇ କଞ୍ଚା ଲଙ୍କା, ଜିରା, ଅଦା ଟିକେ ପକେଇ ଫ୍ରାଏ କରିଦେଲି। ତାପରେ ସେଥିରେ ରାଇସ୍ ଦେଲି। ରାଇସ୍ ଯେତିକି କ୍ୱାଣ୍ଟିଟି ଡବଲ ତାର ପାଣି ଦେଇ ଟିକେ ଲୁଣ ପକେଇ ତାକୁ ଘୋଡେଇ ଦେଲି। ଛୋଲେର ପ୍ରିପାରେସନ ପାଇଁ ଅନ୍ୟପଟେ ପ୍ରେସର କୁକରରେ ଛୋଲେ, ଡାଲଚିନି, ତେଜପତ୍ର, ଗୁଜୁରାତି, ଲୁଣ ଆଉ ପାଣି ଦେଇ ଘୋଡେଇ ଦେଲି। ୱେଟ୍ କଲି 3ଟା ସିଟି ପାଇଁ। ଏପଟେ ଦେଖିଲି ରାଇସ୍ଟା ଫୁଟିଗଲାଣି। ଫ୍ଲେଭର ପାଇଁ ସେଥିରେ କମଳା ରସ ଦେଇ ପୁଣି ଘୋଡେଇ ଦେଲି। କିଛି ସମୟ ପରେ ଦେଖିଲି ରାଇସ୍ଟା ଆମର ହେଇଗଲାଣି। ବାସ୍ ସେଥିରେ ଭଜା କାଜୁ, କିସମିସ୍, ଘିଅ, ଫ୍ରାଏ କରିଥିବା ପିଆଜ ପକେଇ ମିକ୍ସ କରିଦେଲି। ରେଡି ହେଇଗଲା ଜିରା ରାଇସ୍। ଛୋଲେର ବାକି ପ୍ରିପାରେସନକୁ କମ୍ପ୍ଲିଟ୍ କରିବା ପାଇଁ ପ୍ୟାନରେ ତେଲ ଦେଇ ପିଆଜ ପକେଇ ଗୋଲ୍ଡେନ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କଲି। ତାପରେ ସେଥିରେ ଅଦା ରସୁଣ ପେଷ୍ଟ, ବଟା ଟମାଟୋ ପକେଇ ମିକ୍ସ କରିଦେଲି। 5 ମିନିଟ୍ ଫ୍ରାଏ କଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର, କାଶ୍ମୀରୀ ରେଡ୍ ଚିଲି, କିଛି ଲୁଣ ପକେଇ ସେଥିରେ ଆଡ୍ କରିଦେଲି ବଏଲ୍ଡ ହୋଇଥିବା ଛୋଲେ। ତାକୁ ଟିକେ ମିକ୍ସ କରି ସେଥିରେ ପାଣି ଦେଇ 10 ମିନିଟ୍ ପାଇଁ ଘୋଡେଇ ଦେଲି। ଏବେ ରେଡି ହେଇଗଲା ଆମର ଛୋଲେ। ବୁଝିଲ, ଯଦି ବେଳେ ବେଳେ ଖାଇବାର ଟେଷ୍ଟ ବଦଳିବ, ମାଇଣ୍ଡ ପୁରା ଫ୍ରେଶ ହେଇଯିବ।